ଆଜି ମୁଁ ଏଇ ପାଓ ବ୍ରେଡ଼ର ପକୋଡ଼ା ବନେଇବି। ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ ଏଇ ପାଓ ବ୍ରେଡ଼ରେ ହିଁ ମୁଁ ମସଲା ପୁରେଇ କରିବି। କେମିତି ମୁଁ ବନଉଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଇଠି ଆଳୁକୁ ଏମିତି ବଏଲ କରିନେଇଛି, ଆଉ ତାର ଚୋପା ମଧ୍ୟ ଏମିତି ଭଲ ଭାବରେ ଛଡ଼େଇ ନେଇଛି। ଆଉ ଏଇଠି ମୁଁ ପ୍ରଥମେ ଜିରା ଲଙ୍କାର ଗୁଣ୍ଡ ଏଠି ମୁଁ କିଛି କଟା ପିଆଜ ଆଉ କଟା ଧନିଆ ପତ୍ର ଟିକେ ଏଠି ମୁଁ ସୋରିଷ ତେଲ ମଧ୍ୟ ଟିକେ ଦେଇଦେବି, ଜଷ୍ଟ ଅଳ୍ପ ହିଁ। ଆଉ ସ୍ୱାଦ ହିସାବରେ ଲୁଣ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ମଧ୍ୟ ଏଡ୍ କରିନେଲି, ଆଉ କିଛି ବ୍ଲାକ୍ ପେପର ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ ୟାକୁ ମୁଁ ଭଲ ଭାବରେ ଏମିତି ଭର୍ତ୍ତା ବନେଇ ନେଇଛି। ଏଇଟା ମୋର ଅଲରେଡି ହେଇଗଲା। ବର୍ତ୍ତମାନ ମୁଁ ଏବେ ଏଠି ମୁଁ ଅଣ୍ଡା ନେଇଛି, ଦୁଇଟା ଅଣ୍ଡାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ଆଉ ଏଠି ଗୋଳେଇ ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କା ଆଉ ମୁଁ ହାଫ୍ ପିଆଜ ଦେଇଛି, ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏଇଟା ମଧ୍ୟ ଏବେ ରେଡି। ଏଇଠି ମୁଁ ବେସନ ନେଇଯାଇଛି, ମୁଁ ଏଠି ପ୍ରାୟ 2 କପ୍ ପାଖାପାଖି ବେସନ ନେଇଯାଇଛି। ଏଇଟା ମୁଁ ପାଓ ବ୍ରେଡ଼ର ପକୋଡ଼ା ବନାଉଛି, ମସଲା ପକୋଡ଼ା। ଏଠି ମୁଁ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ତାପରେ ଏଠି ହଳଦୀ, କିଛି ଲଙ୍କା ପାଉଡର, ଆପଣଙ୍କୁ ଯଦି ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରନ୍ତି। ତାପରେ ଏଠି ଟିକେ ବ୍ଲାକ୍ ପେପର, ବହୁତ ଟେଷ୍ଟ ଆସିବ। ଆଉ ଟିକେ ଏଠି ଚିକେନ ମସଲା, ଆପଣ ଇଚ୍ଛା ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। ଏବେ ୟାର ମୁଁ ଘୋଳ ପ୍ରସ୍ତୁତି କରିବି। ଘୋଳଟା ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି, ପରଫେକ୍ଟ ମାନେ ଦେଖିବେ, ବାରମ୍ବାର ଚେକ୍ କରିନେବେ, ପରଫେକ୍ଟ କଣ୍ଟେଣ୍ଟ ରହିବ ଯେମିତି। ଏଇଟା ମୋର ହେଇକି ରେଡି, ଏବେ ମୁଁ ୟାକୁ କଟ୍ କରିନେବି। ଏଇଟା ଆପଣ ମାର୍କେଟରେ ବହୁତ ସହଜରେ ହିଁ ପାଇପାରିବେ। ଦେଖନ୍ତୁ ଆମେ ଜଷ୍ଟ ଅଳ୍ପ ଅଳ୍ପ ହିଁ କରି ମାନେ ଯେମିତି ହାଲକା ହାଲକା ହିଁ କାଟିବେ, ନହେଲେ କଟିଯିବ, ମସଲା ରହିବନି, ଏମିତି ହିଁ ସବୁ ଗୁଡ଼ିକୁ ମୁଁ ଏବେ ଏମିତି କଟ୍ କରିନେବି। ପ୍ରଥମେ ମୁଁ ଏଠି ଅମଲେଟଟାକୁ ମୁଁ କରି ନେଉଛି। ଦେଖନ୍ତୁ ମୁଁ ଅମଲେଟକୁ କରିସାରିଲା ପରେ ଏମିତି ପିସ୍ ପିସ୍ ଛୋଟ କରି କାଟି ନେଇଛି ତା ଭିତରେ ପୁରେଇବା ପାଇଁ। ଏବେ ମୁଁ ଷ୍ଟଫିଂ ପୁରେଇବି। ପ୍ରଥମେ ମୁଁ ତାକୁ ଭଲ ଭାବରେ ଆଳୁ ପ୍ରଥମେ ମୁଁ ଆଳୁ ପୁରେଇବି। ଭଲ ଭାବରେ ସାଇଜ କରିକି ହିଁ ଦେଖନ୍ତୁ ଚାମୁଚ ସାହାଯ୍ୟରେ ହିଁ କରିବେ, ଭଲ ହବ। ତାପରେ ଏଠି ଗୋଟେ ଅଣ୍ଡାକୁ ଏମିତି ରଖିଦେବି, ତାପରେ ଏମିତି ଦୁଇଟାକୁ ନେଇକି ଯୋଡ଼ିଦେବି ଏମିତି। ବେଶୀ ଦବେଇବେନି ନହେଲେ ସେ ଫାଟିଯିବ, ଜଷ୍ଟ ହାଲକା ହାଲକା, ଆଉ ଏକ୍ସଟ୍ରା ଆଳୁ ଗୁଡା ବାହାର କରିନେବେ।
देखंतु मु एंती पुरे नीची एबे याकु मु एथिरे बेसन एरे मु ताकु डिप करिकी छाणी बि तेल रे रिफाइन तेल रे देखंतु एंती ताकु भलो भरे एंती डिप करिनबा एंती चापी चापी मुठी गोटे थाली रे ही रखुची प्लेट रे जदि आपण करो फाटी जाइथिबो ब्रेड ताले आपण एंती टूथपिन साजर एंती भल भाव ताकु पिन करके ताकु एंती डिप करि परबे या द्वारा किछि प्रॉब्लम होबार नहीं। देखंतु मु एठी धळा राशि टिके दे दैछि आपण पाखरे जदि नथिबो किछि प्रॉब्लम नहीं आपण स्किप करि परंती। मु तेल रे दे दैछि मु रिफाइन तेल ही नेइछि प्राय मुठी नहीं 2.5 250 ml पाखापाखी आपण को कढ़ाई जदि बड़ थे आप दुईटा देवे ना गोटे भी दे पारती। देखु बर्तमान मोर ये कम्प्लीट बहुत सुंदर ना प्लीज आपण या निश्चय ट्राए करूँ और संध्या बेले इवनिंग स्नाक्स करके खातु एटा छुआ मन को तो 100% बहुत भल लगे समस्त प्राय भल लगे आउ आपण टमाटो सॉस चिली सॉस किंबा धनिया पत्र आपण होची चटनी बने के खाई परंती बहुत बढ़िया लगे। देखंतु एटा पाव पकोड़ा आपण को प्लीज वीडियो भल लगी लाइक शेयर सब्सक्राइब मध्य करि देबे धन्यवाद। देखंतु मु एठी आपण मन को काटिक मध्य देखे दीची बहुत बढ़िया है ना प्लीज आपण निश्चय करंतु।